Hi friends, welcome to Odisha Diary ଚ୍ୟାନେଲକୁ। ଆଜିର ଏପିସୋଡ଼ରେ ମୁଁ କହିବାକୁ ଯାଉଛି, ରସୁଣ ଆମ ଦେହକୁ କେତେ ଭଲ ଆଉ ସେ ଆମ ବ୍ଲଡ଼ ପ୍ରେସରଟା, ଯେଉଁଟାକି ବିପି କହୁଛନ୍ତି, ସେଇଟା କେତେ ଭାବରେ କଣ୍ଟ୍ରୋଲ କରେ ଆଉ ସେଇଟା କେଉଁ ପ୍ରକ୍ରିୟାରେ ଖାଇଲେ ଆମ ବ୍ଲଡ଼ ପ୍ରେସର ଭଲରେ କଣ୍ଟ୍ରୋଲ ହେଇକି ରହିଥାଏ ଆଉ ଡେଲି ଆମେ କେତେ କ'ଣ ଖାଇବାର ଅଛି, ଏ ଭିଡ଼ିଓରେ ଆପଣଙ୍କୁ କହିବାକୁ ଯିବି। ଯଦି ଭିଡ଼ିଓକୁ ଯିବା ପୂର୍ବରୁ ମୋ ଚ୍ୟାନେଲ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନଟାକୁ ଦବାଇ ଦିଅନ୍ତୁ। ପ୍ରଥମେ ଜାଣିଦେବା, ରସୁଣଟା ବହୁତ ପପୁଲାର, ଯେଉଁଟାକି ଆମର ବ୍ଲଡ଼ ପ୍ରେସରଟାକୁ କଣ୍ଟ୍ରୋଲ କରିବାରେ ଆଉ ତା'ର ଗୋଟେ ଏମିତି ପ୍ରପର୍ଟି ଅଛି, ଯେଉଁଟାକି ଆମ ବ୍ଲଡ଼କୁ ପତଳା କରିବାରେ ବହୁତ ହେଲ୍ପ କରିଥାଏ। ଯେଉଁଟାକି ମୋଟା ହୋଇଥାଏ କି ଆମ ଦେହରେ ବହୁତ ରୋଗ ହେଇଥାଏ, ତା ଦ୍ୱାରା ଆମକୁ ବହୁତ କିଛି ପଇସା ଦେବାକୁ ପଡ଼ିବ ଡକ୍ଟରକୁ। କିନ୍ତୁ ଆମର ରସୁଣ ଦ୍ୱାରା ସେ ଗୋଟେ ପ୍ରକ୍ରିୟା ଦ୍ୱାରା, ଗୋଟେ ପ୍ରପର୍ଟି ଦ୍ୱାରା ଆମ ବ୍ଲଡ଼ ପ୍ରେସର ଥିନ୍ କରିଦେଇଥାଏ। ଆଉ ଏକ ଉପକାର ହେଉଛି ଆମର ରସୁଣ ଦ୍ୱାରା, ଯେଉଁଟାକି ଆମର ଦେହରେ ଥିବା ଏକ୍ସେସ୍, ମାନେ ଅଧିକ ସୋଡ଼ିୟମ୍ ଆଉ ୱାଟର ଥିଲେ ସେଟାକୁ କମେଇ ଦେଇକି ୟୁରିନ୍ ଆକାରରେ ଛାଡ଼ି ଦେଇଥାଏ। ତ ଏଇଟା ଆମର ହେବା ଦ୍ୱାରା ଆମର ଦେହର ଯାହା ମାନେ କୁଣ୍ଡିଆ ରୋଗ କିଛି ହେଇଥାଏ ଯଦି, ସେଇଟାକି ବି ଦୂର କରିଦେଇଥାଏ। ତ ନେକ୍ସଟ ଭିଡ଼ିଓରେ କହିବା ଅନୁସାରେ, ରସୁଣକୁ କେମିତି ଖାଇଲେ ଆଉ କେତେ ପରିମାଣରେ ଖାଇଲେ ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଥାଏ। ଦେଖନ୍ତୁ, ପ୍ରତିଦିନ ଆପଣ ଗୋଟେ ରସୁଣ ଖାଇ ଦେଇପାରନ୍ତି, ତ ତା ଦ୍ୱାରା କିଛି ଖରାପ ହୁଏ ନା। ଯଦି ଆପଣ ରସୁଣ ଡାଇରେକ୍ଟ ଖାଇପାରନ୍ତି, ଆପଣଙ୍କୁ କଡ଼ା ଲାଗୁଛି, ତ ଆପଣ ଗୋଟେ କାମ କରନ୍ତୁ, ଗୋଟେ ଚକୋଲେଟ୍ ଆକାରରେ ସେଇଟାକୁ ଖାଇକି ଫୋପାଡ଼ି ଦିଅନ୍ତୁ। ଯଦି ସେଇଟା ବି ଆପଣଙ୍କୁ ହେଇପାରୁନି, ଗୋଟେ ରସୁଣକୁ ଦୁଇ ପିସ୍ କାଟିକି ଆପଣଙ୍କର ପାଣିରେ, ଡେଲି ଯେଉଁ ପାଣି ପିଉଛନ୍ତି ସକାଳୁ ସକାଳୁ, ସେଇଥିରେ ପାଣିରେ ମିକ୍ସ କରିକି ବି ପିଇପାରିବେ। ତା ଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ରେସର ଭଲ ଭାବରେ କଣ୍ଟ୍ରୋଲ ରହିପାରିବ। ତ ସେଇଟା ବି ଆପଣଙ୍କ ଭଲ କଡ଼ା ଭଳିଆ ଲାଗୁଥାଏ, ତ ଆପଣଙ୍କ ଘରେ, ସମସ୍ତଙ୍କ ଘରେ ଫଳ ରହିଥାଏ ଯେଉଁ ଡେଲି ଖାଉଥାନ୍ତି, ତା ଦ୍ୱାରା ଗୋଟେ ଗୋଟେ ଖାଇଦିଅନ୍ତୁ। ତ ତା ଦ୍ୱାରା ବି ଆପଣଙ୍କୁ ଯେମିତି ଖାଇଲେ ମଧ୍ୟ ରସୁଣ ଡେଲି ଆପଣ ଗୋଟେ ଗୋଟେ ଖାଇଦେଲେ ଆପଣଙ୍କ ବ୍ଲଡ଼ ପ୍ରେସର ବହୁତ ଭାବରେ କଣ୍ଟ୍ରୋଲ କରିଥାଏ, ଯେଉଁଟାକି ଆପଣ ଡାକ୍ତରମାନଙ୍କୁ ପଇସା ଦେବାକୁ ପଡ଼ିନଥାଏ। ତ ଏଇଟା ହିଁ ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ। ଆପଣ ଯଦି ଏଇ ଭିଡ଼ିଓ ପସନ୍ଦ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବା ଭୁଲିବେନି। Thank you for watching this video, friends.